ଭିଜିଲାନ୍ସ ଚଢ଼ାଉ କରୁଛି ଆଜି କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରୁ ରାଜଧାନୀ ପୁରା ତନ ତନ କରି ଯାଞ୍ଚ କରୁଛି କଟକରେ ଏକ ବଡ଼ ଧରଣର ଭିଜିଲାନ୍ସ ଟିମ୍। ଏ ଭିଜିଲାନ୍ସ ଟିମ୍ରେ ରହିଛନ୍ତି 8 ଜଣ ଡିଏସ୍ପି, 8 ଜଣ ଆଇଆଇସି, 7 ଜଣ ଏଏସ୍ଆଇ। ଜଣେ ପୂର୍ବତନ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ଡିଓ ଅର୍ଜୁନ ସାହୁଙ୍କ ବାସଭବନରେ ଆଜି ଚଢ଼ାଉ ଚାଲିଛି। ବାସଭବନ ସମେତ 8ଟି ଜାଗାରେ ପୁରା ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ। କାରଣ ଏମିତି କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା, ବାରମ୍ବାର ଅଭିଯୋଗ ଆସିଥିଲା, ଯାହାକୁ ନେଇ ଭିଜିଲାନ୍ସ ପାଖରେ ବାରମ୍ବାର ମଧ୍ୟ ଅଭିଯୋଗ ଶୁଣାଣି ହୋଇଥିଲା। ହେଲେ ଭିଜିଲାନ୍ସ ଆଜି ଏହି ଘଟଣାକୁ ନେଇ ରାତି 3ଟାରୁ 8ଟି ସ୍ଥାନରେ ତମାମ ଚଢ଼ାଉ କରିଛି। ଖଣ୍ଡଗିରି, ସଦାନନ୍ଦପୁର, ବଳରାମପୁର, ସାଲେପୁର ଏବଂ କେନ୍ଦ୍ରାପଡ଼ାର ବଡ଼ଘାଟ ଏବଂ ରାୟପୁର, ଏମିତି ଅନେକ ଜାଗା, ଏମିତି 8ଟି ସ୍ଥାନରେ ଆଜି ଭିଜିଲାନ୍ସ ଯେଉଁ ଚଢ଼ଉ କରୁଛି, ଆମେ ସିଧାସଳଖ ସେ ସ୍ଥାନରେ ଅଛୁ। ଯେ ଭିଜିଲାନ୍ସର ଯେଉଁ 6 ଜଣିଆ ଟିମ୍ ଆଜି ଅର୍ଜୁନ ସାହୁ ପୂର୍ବତନ କେନ୍ଦ୍ରାପଡ଼ାର ଏସ୍ଡିଓ, ଯିଏକି ବର୍ତ୍ତମାନ କଟକ ଏସ୍ଡିଓ ଭାବେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କ ବାସଭବନରେ ଯେଉଁ ପୈତୃକ ଘର ରହିଛି କେନ୍ଦ୍ରାପଡ଼ାର ସଦାନନ୍ଦପୁର ଡେରାବିଶ ବ୍ଲକର, ସେ ସ୍ଥାନରେ ଚଢ଼ଉ ଚାଲିଛି। ତନ ତନ କରି 6 ଜଣିଆ ଟିମ୍ ତାଙ୍କ ବାସଭବନରେ ଯେଉଁ ଚଢ଼ଉ କରୁଛନ୍ତି, ପୁରା ତନ ତନ କରି ସମସ୍ତ ଡକୁମେଣ୍ଟ ଏବଂ ତଥ୍ୟକୁ ଯାଞ୍ଚ କରାଯାଉଛି ବିଭାଗ ପକ୍ଷରୁ। ଏବଂ ଯେଉଁ ମୁଖ୍ୟ ଅଭିଯୋଗ ରହୁଛି ଯେ ଅର୍ଜୁନ ସାହୁଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରହିଥିଲା, ସେ ସମ୍ପତ୍ତି କେତେ ରହିଛି ଏବଂ ଯେ ଆକଳନ କରାଯାଉଛି ବିଭିନ୍ନ ସ୍ଥାନରେ, ତାଙ୍କର ବାସଭବନ ରହିଛି ଏବଂ ଅନେକ ସ୍ଥାନରେ ପ୍ଲଟ୍ ମଧ୍ୟ ରହିଛି ଏବଂ ଆଉ କେତେ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ। ପୁଣି ଥରେ କହୁଛୁ ଯେ ଅର୍ଜୁନ ସାହୁଙ୍କ ବାସଭବନରେ ଆଜି ଚଢ଼ଉ କରୁଛି ଭିଜିଲାନ୍ସ ଏବଂ ତାଙ୍କର ଯେଉଁ ପୈତୃକ ଘର ରହିଛି, ଏ ପୈତୃକ ଘରେ 6 ଜଣିଆ ଟିମ୍ ଚଢ଼ଉ କରୁଛି। ମଧ୍ୟରେ ରହିଛନ୍ତି 8 ଜଣ ଡିଏସ୍ପି, 8 ଜଣ ଆଇଆଇସି ଏବଂ 7 ଜଣ ଏସ୍ଆଇ। ମିଳିତ ଭାବରେ ଯେଉଁ 8ଟି ସ୍ଥାନରେ ଚଢ଼ଉ ଚାଲିଛି, ସେ ହେଉଛି ଖଣ୍ଡଗିରି ଏବଂ ଅର୍ଜୁନ ସାହୁଙ୍କ ବାସଭବନ ସଦାନନ୍ଦପୁର, କେନ୍ଦ୍ରାପଡ଼ାର ବଳରାମପୁର ଏବଂ ତାଙ୍କର ଯେଉଁ କ୍ୱାର୍ଟର ରହିଛି ସାଲେପୁର, ସାଲେପୁର ଯେଉଁ ତାଙ୍କର ଅଫିସର କ୍ୱାର୍ଟର ରହିଛି ଏବଂ ନିଜ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ସମ୍ପର୍କୀୟ ଯେଉଁଠି ରାୟପୁର, କେନ୍ଦ୍ରାପଡ଼ାର ରାୟପୁର ଥିଲା, ସେ ରାୟପୁରରେ ମଧ୍ୟ ଏକ ବଡ଼ ଧରଣର ଚଢ଼ଉ ଚାଲିଛି। ରାୟପୁର ସମେତ ବଡ଼ମଙ୍ଗଳା ଏବଂ ଆସୋସିଏଟ୍ ଅଫିସ୍ ଯେଉଁଠି ତାଙ୍କର କାର୍ଯ୍ୟାଳୟ ଥିଲା, ସେ କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ ଚାଲିଛି। ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଏ ହେଉଛି ଅର୍ଜୁନ ସାହୁଙ୍କର ବା ଯେଉଁ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ଡିଓ ବର୍ତ୍ତମାନ କଟକ ଏସ୍ଡିଓ ଅଛନ୍ତି, ଏ ହେଉଛି ତାଙ୍କର ବାସଭବନ ବା ପୈତୃକ ଜାଗା, ଯେଉଁଠି ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତନ ତନ କରି ଯାଞ୍ଚ କରୁଛି। ଆମେ ଭିଜିଲାନ୍ସ ଅଧିକାରୀ ଅଛନ୍ତି ଆମ ସହିତ, କେତେ ଜାଗା ଆମେ ଚଢ଼ଉଛନ୍ତି, ଯେଉଁ 8 ଜାଗା ଲିଷ୍ଟ ଆସୁଛି। କ'ଣ ସାର୍ ଅଭିଯୋଗ ଥିଲା ଆୟ ବହିର୍ଭୂତ ସମ୍ପତ୍ତି କେମିତି ତଦାରଖ କରୁଛନ୍ତି ଭିଜିଲାନ୍ସ ଟିମ୍, ଯାହା ସୂଚନା ଦେଉଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ଦିଆଯିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଥିଲା। ଏବଂ ଯେଉଁ ଅଭିଯୋଗ ଥିଲା ତା ତଥ୍ୟ ଆସୁଛି ଯେ ଭୁବନେଶ୍ୱର ଏକ ଭିଜିଲାନ୍ସ କୋର୍ଟରେ ଅଭିଯୋଗ ହୋଇଥିଲା, ଭିଜିଲାନ୍ସ କୋର୍ଟ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସ ଟିମ୍ ପୁଣି ଆକ୍ଟିଭ୍ ହୋଇଛି। ହେଲେ କଥା ଉଠୁଛି ଯେ ବର୍ଷ ବର୍ଷ ଧରି ଭିଜିଲାନ୍ସ ଟିମ୍ କରୁଥିଲା, ଯେତେବେଳେ ବାରମ୍ବାର ଅଭିଯୋଗ ଆସୁଥିଲା ଭିଜିଲାନ୍ସ ଟିମ୍ ସେତେବେଳେ ଚଢ଼ଉ ନ କରିବା, ଏ ମଧ୍ୟ ଗୋଟେ ସନ୍ଦେହ ଜଣାଇଛି। ଏବଂ ଆଜି ଅତର୍କିତ ଭାବରେ ଯେଉଁ 8ଟି ସ୍ଥାନରେ ଏବଂ ଯେଉଁ ବଡ଼ ଧରଣର ଚଢ଼ଉ ଚାଲିଛି, ଏ ଚଢ଼ଉର କାରଣ ହେଉଛି ଯେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ଅଭିଯୋଗ ହୋଇଥିଲା, ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭିଜିଲାନ୍ସ ଟିମ୍ ଏ ଚଢ଼ଉ କରିଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଏସ୍ଡିଓ ଅର୍ଜୁନ ସାହୁଙ୍କ ଘରୁ କେତେ ସିଜ୍ ହେଉଛି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ପୁରା ଦସ୍ତାବିଜ ଆଜି ଯେଉଁ ଯାଞ୍ଚ ଚାଲିଛି କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେବ। ଯାହା ଭିଜିଲାନ୍ସ ଅଧିକାରୀ ସୂଚନା ଦେଉଥିଲେ ଯେ ସବୁତକ ତଥ୍ୟ ଦିଆଯିବ, 8ଟି ସ୍ଥାନରେ ଚଢ଼ଉ ଚାଲିଛି, ଆଉ ଏ ଚଢ଼ଉ ଟିକେ ନିଆରା ଢଙ୍ଗରେ କରାଯାଉଛି। କାରଣ ରାତି 3ଟାରୁ ଚଢ଼ଉ ହୋଇଛି, ବଡ଼ ଧରଣର ଚଢ଼ଉ ହେଉଛି, ଏଥିରେ 8 ଜଣ ଆଇଆଇସି, 8 ଜଣ ଡିଏସ୍ପି, 7 ଜଣ ଏସ୍ଆଇ ରହିଛନ୍ତି। ଏବଂ ଏ ଚଢ଼ଉର ପରବର୍ତ୍ତୀ କାରଣ କ'ଣ ହେଉଛି ତାହା ସ୍ପଷ୍ଟ ହେବ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ସ୍ୱାଧିକାର ନେଉଛି।